ଜ୍ଞାନୀ ଭକ୍ତବନ୍ଧୁ ମାନେ ଆଜିର କଥାମୃତରେ ମୁଁ ଦେଖିଛି ଆଜ୍ଞା ବହୁତ ଲୋକ ତାଙ୍କ ଘରମାନଙ୍କରେ ମନି ପ୍ଲାଣ୍ଟ ରଖନ୍ତି ଆଜ୍ଞା ମନି ପ୍ଲାଣ୍ଟ ମନେ ରଖିବେ ମନି ପ୍ଲାଣ୍ଟକୁ ସବୁବେଳେ ଦକ୍ଷିଣ ପୂର୍ବ କୋଣରେ ରଖିବେ ହଁ ରଖିଲେ କ'ଣ ହେବ ଦକ୍ଷିଣ ପୂର୍ବ କୋଣ ଅଗ୍ନିକୋଣ କୁହାଯାଏ ଏବଂ ଏ କୋଣର ଏ ସ୍ଥାନ ହେଉଛି ଗଣେଶଙ୍କର ଯଦି ମନି ପ୍ଲାଣ୍ଟକୁ ଆମେ ଦକ୍ଷିଣ ପୂର୍ବ କୋଣରେ ରଖନ୍ତି ଏଇଟା ଗଣେଶଙ୍କ ସ୍ଥାନ ଏଇଥିରେ ରଖିଲେ ଆମ ପରିବାରର ମଙ୍ଗଳ ହୋଇଥାଏ ଏକଥା ମନେ ରଖିଲେ ମଙ୍ଗଳ ହେବ